ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ଆୱାର୍ ମାଇ ଚ୍ୟାନେଲ୍, ଯାହାର ନାଁ ହେଉଛି କ'ଣ, ନୋ ଡାଉଟ୍। ଓକେ, ନୋ ଡାଉଟ୍ ମାନେ ବୁଝିପାରୁଛ କ'ଣ? ନୋ ଡାଉଟ୍ ମାନେ ନା କିଛି ବି ଯେମିତି ପାଠ ପଢ଼ିଲେ ଡାଉଟ୍ ତୁମ ନ ରହୁ, ଆଉ ଏମିତି ପଢ଼ିବା ହେବ ଯେମିତିକି ତୁମର ଗୋଟେ ସିଙ୍ଗିଲ୍ ଡାଉଟ୍ ବି ନ ରହିପାରିବ, ଏବଂ ତୁମେ ପରୀକ୍ଷାରେ 100%-100% ଯେମିତି ମାର୍କ ଆଚିଭ୍ କରିବ। ଓକେ, ଯଦି ନ ବୁଝିପାରୁଛ ବାରମ୍ବାର ପଚାର, ବାରମ୍ବାର ପଚାର, ଆଉ କମେଣ୍ଟ ସେକ୍ସନ୍ରେ ବତାଅ କି ଏଇଟା ମୋତେ ଆସିଲାନି, ତ ପୁନର୍ବାର ଆମେ ଚେଷ୍ଟା କରିବୁ କି ତୁମକୁ ପଢ଼ିବା ପାଇଁ। ଓକେ, ସୋ ଆଜିର କ୍ଲାସ୍ ଷ୍ଟାର୍ଟ ହେଉଛି। ଆଜିର ବିଷୟ ଆଜି ପଢ଼ା ହେବ କ'ଣ ନା, ପୃଥିବୀ ଓ ସୌରଜଗତ, ଯେଉଁଟାକି ଷଷ୍ଠ ଶ୍ରେଣୀ ଭୂଗୋଳର ବିଷୟ ଅଟେ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ, ପୃଥିବୀ ଓ ସୌରଜଗତ। ତ ପ୍ରଥମେ ବିଷୟ ପଢ଼ିବା ପୂର୍ବରୁ ଦେଖ, ପୃଥିବୀ କ'ଣ ଆଉ ସୌରଜଗତ କ'ଣ, ତ ଏଇ ଦୁଇଟା ମଧ୍ୟରେ ପୃଥିବୀ ଆଉ ସୌରଜଗତ କାହିଁକି ଦିଆହେଲା, ଆଉ ତା ମଧ୍ୟରେ ପାର୍ଥକ୍ୟଟା ଆମର କ'ଣ ଅଛି। ପୃଥିବୀ ଯେଉଁଠି ଆମେ ବାସ କରୁଛେ, ଏବଂ ମନରଖିତ ପୃଥିବୀ ହେଉଛି ଏକ ଗ୍ରହ, ବୁଝିପାରୁଛ ନା ବୁଝିପାରୁନ, ତ ଆମେ ଯେଉଁଠି ଜନ୍ମ ନେଇଛେ ବା ଜନ୍ମସ୍ଥାନ ଅଧିକାର କରିଛେ, ସେଠି ଯେତେ ସବୁ ରହିଲା, ଗ୍ରହ ରହିଲା, ଉଲ୍କା ରହିଲା, ତାରା ରହିଲା, ନକ୍ଷତ୍ର ରହିଲା, ସୂର୍ଯ୍ୟ ରହିଲା, ଚନ୍ଦ୍ର ରହିଲା, ଯେକୌଣସି ବି ଜିନିଷ ରହୁ, ତ ସମସ୍ତଙ୍କୁ ନେଇକି, ତ ଆଉ ଗୋଟେ ଅନ୍ୟ ଅର୍ଥରେ କହିବାକୁ ଗଲେ ସୂର୍ଯ୍ୟ ଏବଂ ତାଙ୍କ ପରିବାର, ସୂର୍ଯ୍ୟର ପରିବାର କିଏ ନା ସେ ଚନ୍ଦ୍ର, ତା ଗ୍ରହ ପୃଥିବୀ, ଏବଂ ଅନେକ ଯେଉଁ 8 ଗ୍ରହ ରହିଲା, ଉଲ୍କା ରହିଲା, ଧୂମକେତୁ ରହିଲା, ଗ୍ରହଣପୁଞ୍ଜ ରହିଲା, ଏସବୁକୁ ନେଇକି କ'ଣ ଆମର ସୌରଜଗତ ଗଠିତ। ଏବଂ ସୌରଜଗତର ଗୋଟେ ପାର୍ଟସ୍ ହେଉଛି କ'ଣ ନା ପୃଥିବୀ, ଯେଉଁଠି ଆମେ ବସବାସ କରୁଛେ। କାହିଁକି ଆମେ ସେଠି ବସବାସ କରୁଛେ ଏବଂ 8 ଗ୍ରହ ମଧ୍ୟରେ କାହିଁକି ବସବାସ କରିପାରୁନେ, ତା'ର ବି କାରଣ ରହିଛି। କ'ଣ ସେଠି କାରଣ ରହୁଛି ନା, ପୃଥିବୀରେ ବଞ୍ଚିବା ପାଇଁ ଆମକୁ ଉପଯୁକ୍ତ ପରିମାଣରେ ଜଳ ଆବଶ୍ୟକ, ଯେଉଁଟାକି ପୃଥିବୀରେ ଅଛି, ଏବଂ ଅମ୍ଳଜାନ ରହିଛି ଯେଉଁଠି ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛେ। ଏବେ ମଣିଷର ମୁଖ୍ୟତଃ ଅମ୍ଳଜାନ ନହେଲେ ସେ ବଞ୍ଚିପାରିବ ନାହିଁ। ଏବଂ ଖାଦ୍ୟ ରହିଛି, ବାସଗୃହ ରହିଛି, ବସ୍ତ୍ର ରହିଛି, ଯେକୌଣସି ଦରକାରୀ ଜିନିଷ ଯାହା ବି ଦରକାର ମଣିଷ ବଞ୍ଚିବା ପାଇଁ, ଗୋଟେ ସାଧାରଣ ମଣିଷ ବଞ୍ଚିବା ପାଇଁ, ସାରା ସମସ୍ତ ଯଥେଷ୍ଟ ପରିମାଣରେ ପୃଥିବୀ ପୃଷ୍ଠରେ ଉପଲବ୍ଧ ଅଛି। ତେଣୁ ପୃଥିବୀରେ ଜୀବନଯାପନ କରିବାର ସକ୍ଷମ ହୋଇପାରିଛି ମଣିଷ, କିନ୍ତୁ ଅନ୍ୟ ଗ୍ରହରେ ହୋଇପାରୁନାହିଁ। ଏବଂ ବୈଜ୍ଞାନିକମାନେ, ଆମର ଯେ ସବୁ ବୈଜ୍ଞାନିକ ରହିଲେ, ସେମାନେ ଅନ୍ୟ ଗ୍ରହମାନଙ୍କରେ କିପରି ମଣିଷ ଜୀବନଯାପନ କରିପାରିବ ତା ପ୍ରତି ପରୀକ୍ଷଣ ନିରୀକ୍ଷଣ ପ୍ରତି ମୁହୂର୍ତ୍ତରେ ଚଲେଇଛନ୍ତି। ଓକେ, ତ ଷ୍ଟାର୍ଟ କରିବା ବିଷୟ କ'ଣ ଦେଉଛି ନା, ଆମେ ପୃଥିବୀ ପୃଷ୍ଠରେ ବାସ କରୁ, ବୁଝୁଛ ନାହିଁ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଅଛ ବା ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ଭିଡ଼ିଓ ଅପଲୋଡ଼୍ କରିବି ତୁମ ନିକଟରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବ, ଏବଂ ତୁମେ ଡାଇରେକ୍ଟ ସେଠୁ ଭିଜିଟ୍ ମଧ୍ୟ କରିପାରିବ, ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ଆମେ ବିଷୟଟି ବଡ଼ ଅଛି, ତେଣୁ ଆମେ ପାଠ ପାଠ କରିକି ଆମେ ପଢ଼େଇବା, ତ ଡେରି ନକରି ଷ୍ଟାର୍ଟ କର। ତ ଆମେ ପୃଥିବୀ ପୃଷ୍ଠରେ ବାସ କରୁ, ହଁ ନା ନାହିଁ, ଆମେ ଯେଉଁଠି ବାସ କରୁ, ଆମେ ପୃଥିବୀ ପୃଷ୍ଠରେ ବାସ କରୁଛୁ, ସେଇଠୁ ଆମେ ପାଠ ପଢ଼ୁଛୁ, ଆମେ ସେଠୁ ମୋତେ ଏମିତି ଦେଖିପାରୁଛୁ ଆପଣ, ଆଉ ମୁଁ ବି ତୁମକୁ ପଢ଼ାଇ ପାରୁଛି। ତ ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବା ଦେଖୁ, ନିଶ୍ଚିତ ଭାବରେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏବଂ ସୂର୍ଯ୍ୟଙ୍କର ନିୟମିତ, ଆମେ ବି ଯେମିତି ସେମିତି ନିୟମିତ ପାଠ ପଢ଼ିବା, ତାହେଲେ ଆମେ ଭଲ ମଣିଷଟି ହୋଇପାରିବା। ସୂର୍ଯ୍ୟଙ୍କର ଦେଖିବ ସବୁବେଳେ ନିୟମିତ, ସେ ପୂର୍ବ ଦିଗରେ ଉଦୟ ହେବେ ମାନେ ହେବେ, ସକାଳେ ଉଦୟ ହେବେ ନା ହେବେ, ଆଉ କେତେବେଳେ ରାତିରେ ଉଦୟ ହୁଅନ୍ତି ସେମାନେ ସୂର୍ଯ୍ୟ, ତ କେବେ ବି ସୂର୍ଯ୍ୟ ରାତିରେ ଉଦୟ ହେବେ ନାହିଁ। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ ଏବଂ ସକାଳ ବେଳା ଉଦୟ ହେବେ, ଏବଂ ଆସ୍ତେ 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 ଯାଇ ସନ୍ଧ୍ୟାବେଳେ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ତ ସେଇ ଜିନିଷଟା କ'ଣ ଆମେ ଦେଖିଥାଉ, ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କଠୁ ଆଲୋକ ଉତ୍ତାପେ, ପୃଥିବୀର ନିଜସ୍ୱ ଆଲୋକ ନାହିଁ, ଆମେ ଯେଉଁଠି ବାସ କରୁଛେ ତା'ର ନିଜସ୍ୱ ବୋଲି ଆଲୋକ କିଛି ନାହିଁ, ସିଏ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ। ସୂର୍ଯ୍ୟ ହେଉଛି ଏପରି ଏକ ନକ୍ଷତ୍ର, ସୂର୍ଯ୍ୟ ହେଉଛି କ'ଣ ଗୋଟେ ନକ୍ଷତ୍ର, ସେଠି ଅନବରତ କ'ଣ ଉଜ୍ଜ୍ୱଳ ତାପମାତ୍ରା ପ୍ରବାହିତ ହେଉଛି, ବା ଉଜ୍ଜ୍ୱଳ ତାପମାତ୍ରା କ'ଣ ଜନ୍ମ ଲାଭ କରୁଛି। ଆଉ ତା'ର ମୋର କଥା ମନେ ରଖିବ, ସୂର୍ଯ୍ୟଙ୍କର ତାପମାତ୍ରା ହେଉଛି 6000°C, କେତେ ନା 6000°C ଅଟେ, ଆଉ ସେ ଅନବରତ ଆମକୁ ଉତ୍ତାପ ଓ ଆଲୋକ ଦେଉଛି, ବୁଝିପାରୁଛ ନା ବୁଝିପାରୁ ନା, ସୂର୍ଯ୍ୟ ପାଇଁ ମଧ୍ୟ ଆମ ଜୀବଜଗତ ସୃଷ୍ଟି ହୋଇପାରିଛି। ତ ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଉତ୍ତାପ, ଦିନବେଳେ କ'ଣ ପାଉଛି, ସୂର୍ଯ୍ୟ ଯେତେବେଳେ ଅସ୍ତ ଉଦୟ ହେଉଛନ୍ତି, ତ କ'ଣ ହେଉଛି ସେ ଆମକୁ କ'ଣ ଚାରିଆଡ଼େ ଦିନ ଦେଖାହେଉଛି, ଆଲୋକ ଆସୁଛି, ଏବଂ ଉତ୍ତାପ ମଧ୍ୟ ଦେଉଛି ତା'ର ଉତ୍ତାପରେ। ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି, ଅସ୍ତ ହୋଇଗଲା ପରେ ପଶ୍ଚିମ ଦିଗରେ ସନ୍ଧ୍ୟାବେଳେ ଆଉ କ'ଣ ସୂର୍ଯ୍ୟ ଦେଖାଯାଆନ୍ତି କି, ସୂର୍ଯ୍ୟ ଆଉ ଦେଖାଯିବେ ନାହିଁ, ଦେଖାଯାଆନ୍ତି କିଏ ନା ଚନ୍ଦ୍ର ଦେଖାଯାଆନ୍ତି, ବୁଝୁଛି। ଆକାଶରେ ଚନ୍ଦ୍ରର ଆକାର ଉଦୟ ସମୟ ଅବସ୍ଥିତି ପ୍ରତିଦିନ ବଦଳିଥାଏ, ଆଉ ଆକାଶରେ ଚନ୍ଦ୍ରର ଆକାର ଉଦୟ ସମୟ ଅବସ୍ଥିତି
ପ୍ରତିଦିନ ମଧ୍ୟ ସୂର୍ଯ୍ୟ ଯେପରି ଗୋଟିଏ ସ୍ଥାନରେ ଉଦୟ ହୁଅନ୍ତି ଆଉ ଗୋଟିଏ ସ୍ଥାନରେ ଅସ୍ତ ହୁଅନ୍ତି, ସେଭଳି କିନ୍ତୁ ଚନ୍ଦ୍ର ନଥାଏ। ଚନ୍ଦ୍ର କେତେବେଳେ ଏଠି ଉଦୟ ହୁଏ ତ କେତେବେଳେ ଏଠି ଅବସ୍ଥିତ କରେ, କେତେବେଳେ ଏଠି ଅବସ୍ଥିତ କରିଥାଏ, ବୁଝଉଛି। ତ ସେଇ ଚନ୍ଦ୍ରର ଆକାର ବୃଦ୍ଧି ମଧ୍ୟ ପାଇବ, ହ୍ରାସ ମଧ୍ୟ ପାଇବ। ଆଉ ଗୋଟେ ଜିନିଷ ଲେଖ, ସୂର୍ଯ୍ୟ ଯେମିତି ଯେପରି ଏକ ଗୋଲ ଉଜ୍ଜଳ ପିଣ୍ଡ ସବୁବେଳେ ସମାନ, କିନ୍ତୁ ଚନ୍ଦ୍ର ସବୁବେଳେ ଗୋଲ ଦେଖାଯାଆନ୍ତି ନାହିଁ। କ'ଣ ପାଇଁ ଦେଖାଯାଆନ୍ତି ନାହିଁ ନା, କେବଳ ଚନ୍ଦ୍ର ଗୋଲ ଦେଖାଯାଆନ୍ତି ପୂର୍ଣ୍ଣିମା ରାତିରେ ଦେଖାଯାଆନ୍ତି, ବୁଝିହେଉଛି। ମାସକୁ ଯେଉଁ 30 ଦିନ 15 ଦିନ ଚନ୍ଦ୍ର, 15 ଦିନ ବେଳକୁ ଚନ୍ଦ୍ର କ'ଣ ହେବ ନା ପୁରା ଆଲୋକ ଦେଖାଯିବ, ଯେଉଁଟାକୁ ଆମେ ପୂର୍ଣ୍ଣିମା ରାତି ବୋଲି କହିବା। ଏବଂ ସେଇ ପୂର୍ଣ୍ଣିମା ରାତିରୁ ଅମାବାସ୍ୟା ହେଲା ପର୍ଯ୍ୟନ୍ତ, ଅମାବାସ୍ୟା ମାନେ ଯେଉଁଠିକି ଚନ୍ଦ୍ର ସମ୍ପୂର୍ଣ୍ଣ ଦେଖାଯିବେ ନାହିଁ, ଚନ୍ଦ୍ର ମାନେ ହେଉଛି ଅମାବାସ୍ୟା ମାନେ ହେଉଛି ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବେ ବା ଦେଖାଯିବେ ନାହିଁ ସେଦିନ ଅମାବାସ୍ୟା ଦିନ। ସେଇ ଆଜି ରହିଲା, ମନେକର ଆଜି କ'ଣ ହେଲା, ମନେକର ଆଜି ପୂର୍ଣ୍ଣିମା ହେଇଛି, ତ କାଲିକି ଧୀରେ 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 ଚନ୍ଦ୍ରର ଆକାର ଛୋଟ ହୋଇଯିବ, ବଦଳି ବଦଳି ଯିବ, ବଦଳି ବଦଳି ଯିବ, ବଦଳି ବଦଳି ଯିବ। ଆଉ ଏମିତି ଗୋଟେ ଦିନ ଆସିବ ଯେଉଁଠିକି ଚନ୍ଦ୍ର ଅମାବାସ୍ୟାରେ ପରିଣତ ହେବ, ଯେଉଁଠି ଚନ୍ଦ୍ର ଦେଖାଯିବନି ପୁନର୍ବାର। ଅମାବାସ୍ୟା ପରଦିନ ଠାରୁ ପୁନର୍ବାର ଚନ୍ଦ୍ର ବଢ଼ି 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 ପୁଣି ଗୋଲ ଆକାର ହେଇକି ପୂର୍ଣ୍ଣିମାରେ ପରିଣତ ହୋଇଯିବ, ବୁଝିହେଉଛି। ତ ସେଇ କଥା ସେ ଲେଖୁଛି, ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ, ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଆଉ ରାତ୍ରର ଅନ୍ଧାରରେ କ'ଣ ନିର୍ମଳ ଆକାଶ ଲକ୍ଷ୍ୟ କରିବା, ଯେତେବେଳେ ନିର୍ମଳ ଆକାଶକୁ ଲକ୍ଷ୍ୟ କରିବା, ଆଉ ଆକାଶ ନିର୍ମଳ କେଉଁ ଦିନ ହୋଇଥାଏ, ଅମାବାସ୍ୟା ଦିନ ହିଁ ଆକାଶ ନିର୍ମଳ ହୋଇଥାଏ, ମନେ ରଖିଥାଉ। ପୂର୍ଣ୍ଣିମା ଦିନ କେବେ ନିର୍ମଳ ହେବନି, ଆକାଶ ନିର୍ମଳ ଅମାବାସ୍ୟା ଦିନ ହୋଇଥାଏ। ଏବଂ ଆକାଶକୁ ସେଇ ଦିନ ଅନେଇବ, ଦେଖିବ ମିଞ୍ଜି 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 ଅନେକ ଅଗଣିତ ତାରାଗୁଡ଼ିକ ତା'ର ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଥିବେ, ବୁଝିହେଉଛି। ହୁଏତ ସେମାନଙ୍କର ଆଲୋକ ଆମ ପାଖରେ ପହଞ୍ଚି ନ ପାରୁଛି, ବା ଆମେ ସେଇ ମିଞ୍ଜି ମିଞ୍ଜି ଆଲୋକରେ ହୁଏତ କିଛି ମାତ୍ରାରେ ଦେଖିପାରୁଥାଉ, କିନ୍ତୁ ତାଙ୍କର ଆଲୋକଟା ବହୁତ ଅଧିକ, କାହିଁକି ଦେଖାଯାଉନି? ଯଦି ତାଙ୍କର ପ୍ରଶ୍ନ ମନରେ ପ୍ରଶ୍ନ ଆସୁଥିବ ଯେ ତାରାର ଆଲୋକଟା ଏତେ ଅଧିକ, ତାହେଲେ ଆମକୁ ଅଳ୍ପ କାହିଁ ଦେଖାଯାଉଛି, କାହିଁକି ନା ସେ ଆମଠାରୁ ଅନେକ ଦୂରରେ ଅବସ୍ଥିତ, ବା ପୃଥିବୀଠାରୁ ଚାରାଟା କ'ଣ ଅନେକ ଦୂରରେ ଅବସ୍ଥିତ, ତେଣୁ ତା'ର ଯେଉଁ ଆଲୋକଟା କ'ଣ ଆମେ ଗ୍ରହଣ କରିପାରୁନଥାଏ, ତେଣୁ ସେ ମିଞ୍ଜି ମିଞ୍ଜି ଆଲୋକ ଆମକୁ ପ୍ରଦାନ କରୁଛି, ବୁଝିହେଉଛି। ତ ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ, କେତେକ କମ୍ ଉଜ୍ଜ୍ୱଳ ଦେଖୁଛନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକକୁ ଦେଖିବ, ଦେଖିବ କିଛି କିଛି ଚନ୍ଦ୍ର, ସେ ଯେଉଁ ରହିଲା ଆମର କ'ଣ ତାରା ରହିଲା ମିଞ୍ଜି ମିଞ୍ଜି ଆଲୋକ କରୁଥିବ, କେତେକ ସ୍ଥିର ମଧ୍ୟ ଆଲୋକ ଦେଇଥାନ୍ତି। ତୁମେ ଭାବୁଥିବ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁଗୁଡ଼ା ଦେଖାଯାଆନ୍ତି ନାହିଁ, କାହିଁକି ଦେଖାଯାଆନ୍ତି କିନ୍ତୁ ଆମେ ତାକୁ ଦେଖିପାରୁନଥାଏ, କାହିଁକି ଦେଖିପାରୁନ୍ତେ ନା ସୂର୍ଯ୍ୟଙ୍କର ଯେଉଁ ପ୍ରଖର, ଏତେ ପ୍ରଖର କିରଣ ଆମକୁ ଦେଖିବାକୁ ଦିଏ ନାହିଁ, ଆମ ଆଖିକୁ କ'ଣ ଦେଖିବାକୁ ଦିଏ ନାହିଁ, ସେ ଚନ୍ଦ୍ରର ଆଲୋକ ଦେଖିବାକୁ ଦିଏ ନାହିଁ, ତେଣୁ ଆମେ ଦେଖିପାରୁନଥାଉ, କିନ୍ତୁ ଦିନବେଳେ ଚନ୍ଦ୍ର ମଧ୍ୟ ପଡ଼ିଥାଏ। ଚନ୍ଦ୍ର ସମେତ ଅନେକ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ମଧ୍ୟ କ'ଣ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ତ ସେ ଆକାଶରେ ସୌରଜଗତରେ ଯେଉଁ ରହିଲା ସୂର୍ଯ୍ୟ ରହିଲା, ଆଉ କିଏ ରହିଲା, ସୂର୍ଯ୍ୟ ରହିଲା, ଚନ୍ଦ୍ର ରହିଲା, ଆଉ ଅନେକ ଯେଉଁ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ସେଗୁଡ଼ିକ ମହାଜାଗତ ପିଣ୍ଡ। ଗୋଟେ ପ୍ରଶ୍ନ ପଚାରିବ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ନା, ସୂର୍ଯ୍ୟ ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ କ'ଣ ଆମେ ମହାଜାଗତିକ ପିଣ୍ଡ ବୋଲି ଆମେ କୁହାଯାଏ, ବୁଝିହେଉଛି। ତାପରେ କ'ଣ କହୁଛି ନା, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କଠାରୁ ମଧ୍ୟ ଢେର ବଡ଼ ଉଜ୍ଜ୍ୱଳ, କେତେକ ଆଉ କେତେକ ମହାଜାଗତିକ ପିଣ୍ଡ ଅଛନ୍ତି ସେମାନେ କ'ଣ ସୂର୍ଯ୍ୟଙ୍କଠାରୁ ବଡ଼ ଆଉ ଉଜ୍ଜ୍ୱଳ ମଧ୍ୟ, ଆଉ ପୃଥିବୀଠାରୁ ଦୂରତା ଅନୁସାରେ ସେଗୁଡ଼ିକ କ'ଣ କ୍ଷୁଦ୍ର ବା ବୁଧନ୍ତି। ସେ ତାଙ୍କୁ ପ୍ରଥମେ କହିଛି ନା, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କଠାରୁ ମଧ୍ୟ କ'ଣ ଢେର ବଡ଼ ଆଉ ଉଜ୍ଜ୍ୱଳ, କିନ୍ତୁ ପୃଥିବୀଠାରୁ ଦୂରତ୍ୱର ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବହୁତ ଦୂର, ଆଉ ସେମାନଙ୍କର ନିଜସ୍ୱ ଆଲୋକ ଉତ୍ତାପ ଅଛି, ମାନେ ବହୁତ ଦୂରରେ ଅଛନ୍ତି, ଛୋଟ ଦେଖାଯାଉଛନ୍ତି, ସୂର୍ଯ୍ୟ ଟିକେ ପାଖରେ ଅଛନ୍ତି ତେଣୁ ଅଧିକ ଦେଖାଯାଉଛନ୍ତି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଆଉ ସ୍ମରଣ ରଖିଥିବ, ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର, ଯଦି ସର୍ଟ କୋଶ୍ଚିନ୍ ପଡ଼ିବ ସୂର୍ଯ୍ୟ ଏକ ଗ୍ରହ ନା ନକ୍ଷତ୍ର, କାହିଁକି ଉପଗ୍ରହ ଲେଖିବ କ'ଣ ସୂର୍ଯ୍ୟ ଏକ କ'ଣ ନକ୍ଷତ୍ର, ଏଇଟା ମନେ ରଖିଥିବ, ବୁଝିହେଲା, ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାକୁ ଆମକୁ ବଡ଼ ଦେଖାଏ, ସୂର୍ଯ୍ୟ କ'ଣ ଅନ୍ୟାନ୍ୟ ନକ୍ଷତ୍ର ତୁଳନାରେ କ'ଣ ଆମର ନିକଟରେ ଅଛି ତେଣୁ ଆମକୁ କ'ଣ ବଡ଼ ଦେଖାଯାଏ। ଆଉ ସେଇ ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ କ'ଣ ସହସ୍ର ଗୁଣରେ ବଡ଼, ସୂର୍ଯ୍ୟଠାରୁ କ'ଣ ସହସ୍ର ଗୁଣରେ ବଡ଼।
ତ ସେଇ ଯେଉଁ ନକ୍ଷତ୍ର ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ କ'ଣ ବହୁତ ସହସ୍ର ଗୁଣ ବଡ଼, କିନ୍ତୁ ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, ତେଣୁ କ'ଣ ଛୋଟ ଦେଖାଯାଉଛନ୍ତି ଆମ ଆଖିକି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। କାହିଁକି ଉତ୍ତାପ ପାଇପାରେ ନାହିଁ? ପ୍ରଥମରୁ କହିଛି, କାହିଁକିନା ସେମାନେ ଆମଠାରୁ କ'ଣ ବହୁତ ଦୂରରେ ଅବସ୍ଥିତ, ସେ ତାରାମାନେ କ'ଣ ଆମଠାରୁ ବହୁତ ଦୂରରେ ଅବସ୍ଥିତ, ତେଣୁ ତାଙ୍କଠାରୁ ଆଲୋକ ଉତ୍ତାପ ପାଇପାରେ ନାହିଁ। ଏହି ମହାଜଗତ ପିଣ୍ଡମାନ ଦୂରତାକୁ ଜ୍ୟୋତିର୍ବିଜ୍ଞାନୀମାନେ, ଯିଏ ମହାକାଶର ଯେଉଁ ତାରାମାନଙ୍କୁ ସୌରଜଗତକୁ ମାପିପାରିବ, ସେ କ'ଣ କହିବା, ଜ୍ୟୋତିର୍ବିଜ୍ଞାନୀ କହିବା। ଆଉ ସେ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ସେ ମହାଜଗତ ପିଣ୍ଡମାନଙ୍କୁ କାହାକୁ କେଉଁଦିନ ମାପିଛନ୍ତି? ତାରାମାନଙ୍କୁ, ନା ଆଲୋକ ବର୍ଷ ସାହାଯ୍ୟରେ ମାପିଛନ୍ତି। ତୁମ ମନରେ ଗୋଟେ ପ୍ରଶ୍ନ ଆସିଥିବ, ଆଲୋକ ବର୍ଷ ତା ପୂର୍ବରୁ ଏ କୋଶ୍ଚିନ୍ଟା ମନେ ରଖିଦେବ, ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଜ୍ୟୋତିର୍ବିଜ୍ଞାନୀମାନେ କାହା ସାହାଯ୍ୟରେ ମାପ କରିଥାନ୍ତି? ନା ଆଲୋକ ବର୍ଷ ସାହାଯ୍ୟରେ ମାପ କରିଥାନ୍ତି। ଆଉ ଆଲୋକ ବର୍ଷ କାହାକୁ କୁହାଯାଏ? ନା ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 300,000 କିଲୋମିଟର ବେଗରେ ଗତି। କେତେ ଗୋଟେ ସେକେଣ୍ଡରେ? ଆମେ ଗୋଟେ ସେକେଣ୍ଡରେ ତ ଗୋଟେ ପାହୁଣ୍ଡେ ଯାଇପାରିବାନି, କିନ୍ତୁ ଗୋଟେ ସେକେଣ୍ଡରେ ଇଏ କେତେ ଯାଏ ଗତି କରେ? 300,000 କିଲୋମିଟର ବେଗରେ ଗତି କରେ। ଆଉ ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମେ କରେ ତାହାକୁ ଆଲୋକ ବର୍ଷ କୁହାଯାଏ। କ'ଣ ଆଲୋକ ବର୍ଷ କୁହାଯାଏ? ନା ଗୋଟେ ବର୍ଷ ମଧ୍ୟରେ, ଗୋଟେ 1 ଇୟର୍ ମଧ୍ୟରେ ଆଲୋକ ଯେତିକି ବର୍ଷ ଅତିକ୍ରମ କରେ ତାକୁ କ'ଣ କହିବା? ଆଲୋକ ବର୍ଷ କୁହାଯାଏ। ତାହେଲେ ଗୋଟେ ସେକେଣ୍ଡରେ ଯଦି କେତେ ଗତି କରୁଛି? 300,000। ହଁ ନାଇଁ, 300,000 ଗତି କରୁଛି ଗୋଟେ ସେକେଣ୍ଡକୁ। 60 × 24 × 365 କିଲୋମିଟର, ତ ଏତିକି ଗୁଣିଲା ପରେ ଯାହା ହେବ ସେଇଟା କ'ଣ କହିବା? ଆଲୋକ ବର୍ଷ କହିବା। ଗୋଟେ ବର୍ଷ ମଧ୍ୟରେ ଆଲୋକ ଯେତିକି ଦୂରତା ଅତିକ୍ରମ କରୁଛି, 60 ସେକେଣ୍ଡ ଗଲା, 60 ସେକେଣ୍ଡ, 60 ମିନିଟ୍, 1 ଘଣ୍ଟା, 24 ଘଣ୍ଟା, ଏକ ଦିନ, ଗୋଟେ ଦିନ, 24 ଘଣ୍ଟା, 60 ମିନିଟ୍, 60 ସେକେଣ୍ଡ, 365 କିଲୋମିଟର। ବୁଝିପାରୁଛ ନା? ଏତିକି କିଲୋମିଟର ଗୁଣି ଦେଲା ପରେ ଯେତିକି ବାହାରିଲା ସେଇଟା କ'ଣ କହିବା ଆମେ? ଆଲୋକ ବର୍ଷ ବୋଲି କହିବା। ବୁଝିହେଉଛି ନା? ବୁଝିହେଲା ତ ଏତିକି କଥା। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମଧ୍ୟ ମହାକାଶରେ ଅଛନ୍ତି। ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ଏକାଠି ହୋଇଛନ୍ତି, ଏମାନେ ବିଭିନ୍ନ ଆକାରରେ କ'ଣ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ କ'ଣ କୁହାଯାଏ? ନା ନକ୍ଷତ୍ର ପୁଞ୍ଜ। କ'ଣ କୁହାଯାଏ? ନା ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ କୁହାଯାଏ। କ'ଣ କହୁଛି ନା, ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର, ଆମ ସୂର୍ଯ୍ୟଙ୍କ ଭଳି ଅନେକ ନକ୍ଷତ୍ର କ'ଣ ମହାକାଶରେ ଅଛନ୍ତି ସୂର୍ଯ୍ୟଙ୍କ ଭଳି। ତ ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ, ଏଠୁ ଏଠି ରହିଲା, ଏଠି ରହିଲା, ଏଠି ରହିଲା, ଦୂରତା ଅନେକ ଅନେକ। ଆଉ କେତେକ ନକ୍ଷତ୍ର କ'ଣ ପାଖାପାଖି ଏକୁଟରେ, କେତେକ ନକ୍ଷତ୍ର ଅଛନ୍ତି ଯେଉଁଟା ପାଖାପାଖି ହେଇଥିବେ, ସେମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇଥାନ୍ତି, ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ତ ନକ୍ଷତ୍ର ସମୟ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ। ଯେମିତିକି କ'ଣ କହିବା, ସପ୍ତର୍ଷି ମଣ୍ଡଳ ଗୋଟେ ଅଛି, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଶିଶୁମାର ଏହାର ଉଦାହରଣ ଅଟନ୍ତି। ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ଶିଶୁ ମଣ୍ଡଳ, ତ ଏମିତି ସପ୍ତର୍ଷି ମଣ୍ଡଳ କେମିତି ଦେଖାଯାଏ? ମନେ ପ୍ରଶ୍ନ ଆସୁଥିବ ନା? ଏମିତି ଦେଖ, ପ୍ରଶ୍ନବାଚକ ଚିହ୍ନ ବୋଲି ସପ୍ତର୍ଷି ମଣ୍ଡଳ ଆକାରରେ କ'ଣ ପ୍ରଶ୍ନବାଚକ ଚିହ୍ନ ବୋଲି ସର୍ଟ କୋଶ୍ଚିନ୍ ପଡ଼ିବ। ସପ୍ତର୍ଷି ମଣ୍ଡଳ ଆକାରରେ କିପରି ନା ପ୍ରଶ୍ନବାଚକ ଚିହ୍ନ ବୋଲି, ଏଥିରେ 7ଟି ନକ୍ଷତ୍ର ରହିଛନ୍ତି। କେତେ ନକ୍ଷତ୍ର ରହିଛନ୍ତି? 7ଟି ନକ୍ଷତ୍ର ରହିଛନ୍ତି। ସେମାନେ ହେଲେ କ'ଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ସେ ଯେଉଁ ଦେଖ ତାରାମାନେ ଏମିତି ହେଇଥିବେ, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, 4ଟା, 5ଟା, 6ଟା, 7ଟା, 8ଟା, 4, 3, 7ଟା, ସରି 7ଟା ରହିବ, 7ଟା ରହିଲା। ତ ପ୍ରଥମେ କ'ଣ କ୍ରତୁ, ତାପରେ ପୁଲହ, ପୁଲସ୍ତି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଇଏ 8ଟା ଋଷିଙ୍କ ନାଁରେ ହୋଇଛି। ବୁଝିବନି, ପୁଲହ, କ୍ରତୁ, ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କରାଯାଇଛି। ପୁଲହ ଦେଖ ଏଇଠି ଅଛି, କ୍ରତୁ, ପୁଲହ, ପୁଲସ୍ତି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଏଇ ଯେଉଁ ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ, କାଳ୍ପନିକ ରେଖା ମାନେ ଗୋଟେ ଅନୁମାନ କରି ଗୋଟେ ଯୋଗ କରିବା, ଯଦି ଉତ୍ତର ଦିଗକୁ ବଢ଼େଇବା, ଦେଖ ଉତ୍ତର ଦିଗକୁ ବଢ଼ିଆ ହେଲା, ଉତ୍ତର ଦିଗକୁ ବଢ଼େଇଲେ ଏକ ଉଜ୍ଜଳ ତାରକା ପାଖରେ କେଉଁଠି ପହଞ୍ଚୁଛି? ଏଇଠି ଗୋଟେ ତାରକା ଅଛି, ହଁ ନା ନାଇଁ, ଏଇ ତାରକା ପାଖରେ ପହଞ୍ଚୁଛି। ସେଇ ତାରାଟା ନାଁ କ'ଣ? ଧ୍ରୁବ ତାରା। ତା'ର ଧ୍ରୁବ ତାରା କେମିତି ଜାଣିବା? ଯେଉଁ ସପ୍ତର୍ଷି ମଣ୍ଡଳ ଜାଣିଯିବା, ଗୋଟେ ପ୍ରଶ୍ନ ଚିହ୍ନ ଭଳି ହେଇଥିବ, ତ ସେଇଠୁ ତା ଲାଷ୍ଟ ପଟୁ କ'ଣ ନେଇଯିବା, କେଉଁ ପୁଲହ କ୍ରତୁକୁ ଲକ୍ଷ୍ୟ କରିକି। ବୁଝିବ ନାଇଁ, କ୍ରତୁ ପୁଲହ ଏଇ ଯେଉଁ ଦୁଇଟା ରହିଲା, କ୍ରତୁ ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ହଁ ନାଇଁ, ଏଇ ଯେଉଁ ପୁଲହ କ୍ରତୁ ରହିଲା ଏଇଠୁ ସିଧା ନେବ ଲମ୍ବ କରିକି, କୁଆଡ଼େ,
ଉତ୍ତର ଦିଗକୁ ନେବ, ଉତ୍ତର ଦିଗ ଧରିବ ଏଇଟା ଲାଷ୍ଟ ତାରା ଗୋଟେ ପହଞ୍ଚିବ, ପୁରା ଉଜ୍ଜଳ ଟିକେ ଅଧିକ ଉଜ୍ଜଳ ହେଉଥିବ ଆଉ ସ୍ଥିର ଥିବ, ତାରା ନିକଟରେ ପହଞ୍ଚିବ, ସେଇ ତାରା ନାଁ କ'ଣ ହେଉଛି ଧ୍ରୁବ ତାରା। ଆଉ ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ, ବୁଝିପାରୁନି କେଉଁ ଦିଗ ନିରୂପଣ କରାଯାଏ, ଧ୍ରୁବ ତାରାରେ ଉତ୍ତର ଦିଗ ନିରୂପଣ କରାଯାଏ। ଏହା ସର୍ବଦା ସେଇଠାରେ ସ୍ଥିର ଭାବେ ରହିଥିବା ଜଣାପଡ଼େ, ଏହାକୁ ମଧ୍ୟ ମେରୁ ତାରା ମଧ୍ୟ କୁହାଯାଏ। କେଉଁ ତାରା କୁହାଯାଏ? ମେରୁ ତାରା। ଧ୍ରୁବ ତାରାକୁ ଅନ୍ୟ କେଉଁ ତାରା କୁହାଯାଏ? ନା ମେରୁ ତାରା କୁହାଯାଏ। ଆଉ ମନେ ରଖିଥିବ ସେଇ ଯେଉଁ ଦେଖ ଉତ୍ତର ଦିଗ ଆଗକାଳରେ କ'ଣ ହେଉଥିଲା ନା, ଯେତେବେଳେ ଯେଉଁ ବାଣିକମାନେ ଯାଉଥିଲେ, ଯେଉଁ ମାଛ ଧରାଳି କି ଯାଉଥିଲେ କି ବଣିକମାନେ ଯାଉଥିଲେ ଗଭୀର ସମୁଦ୍ରକୁ ଯାଉଥିଲେ, ସେତେବେଳେ ତ କମ୍ପାସ୍ ବାହାରି ନଥିଲା। ଯେଉଁ ଦିଗ କମ୍ପାସ୍ କ'ଣ, ଯିଏ ଦିଗ ନିରୂପଣ କରେ, କମ୍ପାସ୍ କାହାକୁ କହିବା, ଯେଉଁ କମ୍ପାସ୍ ମେସିନ୍ ଦିଗ ନିରୂପଣ କରିବା ମେସିନ୍, ସେଇଟା ସେଇଟା ରଖିଲେ ଦିଗ ନିରୂପଣ ସହଜରେ କରିପାରିବା ଆମେ। ତ ସେତେବେଳେ ତ ଦିଗ ନିରୂପଣ କରି ନ କମ୍ପାସ୍ ବାହାରି ନଥିଲା, ସେମାନେ କ'ଣ କରୁଥାଏ ନା ସେଇ ଧ୍ରୁବ ତାରାକୁ ଲକ୍ଷ୍ୟ କରିକି ଆସୁଥିଲେ, ଦେଖିଲେ ଧ୍ରୁବ ତାରା ଉତ୍ତର ଆଉ ଦକ୍ଷିଣ ବାହାର କରିଦେଲେ, ତ ଦକ୍ଷିଣ ବାହାର କଲେ ପୂର୍ବ ପଶ୍ଚିମ ବାହାରି ପଡ଼ିବ ଅଟୋମେଟିକାଲି, ସେ ନା ନାହିଁ। ତ ସେଇ ଜିନିଷଟା କରୁଥିଲେ, ସେଇ ଧ୍ରୁବ ତାରାକୁ ଲକ୍ଷ୍ୟ କରିକି ବଣିକମାନେ କ'ଣ ଆସିପାରୁଥିଲେ, ଏଇଟା ମନେ ରଖିଥିବ। କେତେକ ମହାଜଗତୀୟ ପିଣ୍ଡ ତାରକ ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ, ସେଗୁଡ଼ିକର ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ କ'ଣ କୁହାଯାଏ? ଗ୍ରହ କୁହାଯାଏ। ପୃଥିବୀ ହେଉଛି କ'ଣ, ଆମର ଏକ ଗ୍ରହ, ଏହାର ସୂର୍ଯ୍ୟଙ୍କ କିରଣର ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ, ଆଉ ମହାକାଶରୁ ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯାଏ। ମହାକାଶରୁ ଦେଖିବା ଆମେ, ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା କ'ଣ ସ୍ଥିର ଆଲୋକ ଦେଉଛ। ଦେଖ ଏଠି ସୂର୍ଯ୍ୟ ଅଛି, ହେଲା ସୂର୍ଯ୍ୟ ଅଛି ଏଠି, ବୁଝୁଛି ଏଠି କ'ଣ ସୂର୍ଯ୍ୟ ଅଛି। ସୂର୍ଯ୍ୟ ହେଉଛି ଅନବରତ ଶକ୍ତିର ଜାତ, ବୁଝିଲାନି, ପ୍ରତି ମୁହୂର୍ତ୍ତରେ ଶକ୍ତି ସେଠୁ କ'ଣ ଜନ୍ମଲାଭ କରୁଛି। ତା'ର ତାପମାତ୍ରା କେତେ ନା 6000 ଡିଗ୍ରୀ ସେଲସିୟସ, ତାହେଲେ ସୂର୍ଯ୍ୟଙ୍କର ନିଜର ସୂର୍ଯ୍ୟ ଆଲୋକ ଅଛି। ସୂର୍ଯ୍ୟ ହେଉଛି ଗୋଟେ ତାରା, ମନେ ରଖ ସୂର୍ଯ୍ୟ ହେଉଛି କ'ଣ ଗୋଟେ ତାରା। ଏଠି ଅଛି କିଏ? ପୃଥିବୀ। ଏଠି ଅଛି କିଏ? ପୃଥିବୀ। ପୃଥିବୀ କ'ଣ କରିବ? ପୃଥିବୀର ନିଜର ଆଲୋକ ବୋଲି କିଛି ନାହିଁ, ସେଥିପାଇଁ ଯାହାର ଆଲୋକ ନାହିଁ ତାକୁ ଆମେ କ'ଣ କହୁଛେ? ଗ୍ରହ କହୁଛେ। କ'ଣ କହୁଛେ? ଗ୍ରହ। ତୋର ପୃଥିବୀର ଆଲୋକ ନାହିଁ, ପୃଥିବୀ କାହା ଆଲୋକରେ ଆଲୋକିତ ହେଉଛି? ତାହେଲେ ଏଇ ସୂର୍ଯ୍ୟଙ୍କର ଯେଉଁ ଆଲୋକ ଆସୁଛି ସେଇ ଆଲୋକରେ ଆଲୋକିତ ହେଉଛି, ପୃଥିବୀର ଆଲୋକ ନିଜସ୍ୱ ଆଲୋକ ନାହିଁ। ଓକେ, ତ ଏତିକି ପଢ଼ିବା, ଆଉ ନେକ୍ସଟ କ୍ଲାସ୍ରେ ପୁଣି ଷ୍ଟାର୍ଟ କରିବା ସୌରଜଗତରୁ, ଏବଂ ସମ୍ପୂର୍ଣ୍ଣ ବିଷୟକୁ ଧୀରେ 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 କ'ଣ ଶେଷ କରିନେବା। ଓକେ, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ।